ଗତକାଲି ପେଟ୍ରୋଲିଂ କରୁଥିବା ସମୟରେ ମୁନିଗାଡ଼ା ପୁଲିସର ହାଟ ମୁନିଗୁଡ଼ାରେ ଆନ୍ଧ୍ରରୁ ଛତିଶଗଡ଼ ଯାଉଥିବା ଏକ ଟ୍ରକ୍କୁ ସନ୍ଦେହରେ ଅଟକାଇ ସେଥିରୁ ପ୍ରାୟ 11 କ୍ୱିଣ୍ଟାଲ ଗଞ୍ଜେଇକୁ ଜବତ କରିଥିବା ସୂଚନା ଦେଇଛନ୍ତି ସ୍ଥାନୀୟ ଏସ୍ଡିପିଓ ଆକାଶ ସାହୁ। ଟ୍ରକ୍ରେ ଏକ ସ୍ୱତନ୍ତ୍ର ଗୁପ୍ତ ବକ୍ସରେ ତାଲା ପକାଇ ଏହି ଜବତ 11 କ୍ୱିଣ୍ଟାଲ ଗଞ୍ଜେଇ ରଖାଯାଇଥିବା ସହ ଏହି ଚୋରା ଗଞ୍ଜେଇରେ ଜଣେ ବ୍ୟକ୍ତିଙ୍କୁ ପୁଲିସ ଗିରଫ କରି ଆଜି ଦଫା 209 BIN DPS ଗିରଫ କରି କୋର୍ଟ ଚାଲାଣ କରିଥିବା ଖୋଦ ମୁନିଗୁଡ଼ା ଥାନା ଅଧିକାରୀ ସୁଜ୍ଞାନୀ ସାହୁ ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 11 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ଅନ୍ୟପଟରେ ଗୁଡ଼ାରୀ ପୁଲିସ 2 ଜରି ବ୍ୟାଗ୍ରେ ପ୍ରାୟ 35 କେଜି ଗଞ୍ଜେଇକୁ ଗୁଡ଼ାରୀ ପୁଲିସ ସୁଶାନ୍ତି ଟାଉଡ଼ିଆ ଜବତ କରିବା ସହ ଟେଙ୍ଗୁରୁ ମୁତରଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ରାୟଗଡ଼ ଜିଲ୍ଲା ମୁନିଗୁଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, J4 News।